ବାଲେଶ୍ୱର ସଦର ବ୍ଲକରେ ବିଜେଡ଼ିର ଗଣଧାରଣା ଓ ପ୍ରତିବାଦ ସଭାକୁ ପୂରିଲା 3 ଦିନ। ଦାବି ପୂରଣ ନ ହେବାରୁ ଶୁକ୍ରବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନ ନେଇ ନିଷ୍ପତ୍ତି ନେଇଛନ୍ତି। ସଦର ବ୍ଲକ ଓ ପୌରା ଅଞ୍ଚଳରେ ବିଜେଡ଼ି ସରକାର ଅମଳରେ ଆରମ୍ଭ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ବନ୍ଦ କରାଯାଇଥିବାରୁ ପୂର୍ବତନ ସଦର ବିଧାୟକ ସ୍ୱରୂପ ଦାସଙ୍କ ନେତୃତ୍ୱରେ ଏକ ଗଣଧାରଣା ଓ ପ୍ରତିବାଦ ସଭା ଗତ ମଙ୍ଗଳବାରଠାରୁ ଆରମ୍ଭ ହୋଇଥିଲା। ଧାରଣାକୁ 3 ଦିନ ପୂରିଛି, ହେଲେ ଧାରଣାକାରୀଙ୍କ ଦାବି ପୂରଣ ହୋଇନାହିଁ। ଗୁରୁବାର ଅପରାହ୍ନ ସମୟରେ CDO ବିଶ୍ୱରଞ୍ଜନ ନାୟକ ସଦର ବ୍ଲକ BDO ସମରଜିତ କର ଧାରଣାକାରୀଙ୍କ ସହ ଆଲୋଚନା କରିଥିଲେ। ଯେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି ସେସବୁ ତଦନ୍ତ କରାଯାଇ ଯଥାଶୀଘ୍ର ବିଲ୍ ପୈଠ ଓ ଅଧାରେ ବନ୍ଦ ପଡ଼ିଥିବା କାର୍ଯ୍ୟଗୁଡ଼ିକ ତଦନ୍ତ କରାଯିବ ବୋଲି ସେମାନେ କହିଥିଲେ। ମାତ୍ର ପୂର୍ବରୁ ଏ ସମ୍ପର୍କରେ BDO ଓ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିବା ବେଳେ କୌଣସି ସମାଧାନ ହୋଇନଥିବାରୁ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରଖିବାକୁ ପୂର୍ବତନ ବିଧାୟକ ସ୍ୱରୂପ ଦାସଙ୍କ ସମେତ ଉପସ୍ଥିତ କାଉନସିଲର ଓ ବରିଷ୍ଠ ନେତା ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି। ତେବେ ଆସନ୍ତାକାଲିଠାରୁ ସମସ୍ତ ନେତୃମଣ୍ଡଳୀ ଆମରଣ ଅନଶନରେ ବସିବେ ବୋଲି ସୂଚନା ଦେଇଛନ୍ତି। ଆପଣମାନେ ବି ବୋଧେ ଜାଣିଥିବେ କି ତାଙ୍କର କିଛି ଡିମାଣ୍ଡ ଅଛି ରିଗାର୍ଡ଼ିଂ ଏକ୍ଜିକ୍ୟୁସନ୍ ଅଫ୍ ଦି ଡେଭଲପମେଣ୍ଟାଲ ପ୍ରୋଜେକ୍ଟ CMSର ଯେଉଁ ପ୍ରୋଜେକ୍ଟ ଅଛି ସେଇଟା ଆମେ ତାଙ୍କ ସାଙ୍ଗରେ ବର୍ତ୍ତମାନ ଡିସ୍କସନ୍ କଲୁ। ଡିସ୍କସନ୍ ଟିକେ ଆଉ ଟିକେ ଟାଇମ୍ ଦରକାର ହେଉଛି, ତ ଡିସ୍କସନ୍ ହାପୱେ ଅଛି। ଯେତେବେଳେ ଡିସ୍କସନ୍ କମ୍ପ୍ଲିଟ୍ ହେବ ମୁଁ ଆପଣଙ୍କୁ କନଭେ କରିବି। ହଁ, ଯେଉଁଟା ଜଷ୍ଟିଫାଏଡ୍ ଅଛି BDO ସେଇଟା କମିଟମେଣ୍ଟ କରିଛନ୍ତି, ସେ ବିଲ୍ ରିଲିଜ୍ କରିବେ। ମୁଁ ଯେମିତି କହିଲି ଡିସ୍କସନ୍ ହାପୱେ ଅଛି, କୌଣସି କମିଟମେଣ୍ଟ କିଛି ନାହିଁ, ଡିସ୍କସନ୍ ଅନ୍ଗୋଇଂ ଅଛି। ଯେତେବେଳେ ଡିସ୍କସନ୍ କମ୍ପ୍ଲିଟ୍ ହେବ ଆପଣ ଜାଣିପାରିବେ। ଦେଖନ୍ତୁ, ଆମେ ଧନ୍ୟବାଦ ଜଣାଉଛୁ ଜିଲ୍ଲା ପ୍ରଶାସନ ତରଫରୁ। ଆମର PD ମହୋଦୟ ଏବଂ BDO ମହୋଦୟ ଆସିଥିଲେ ଗତକାଲି, ମଧ୍ୟ BDO ମହୋଦୟ ଆସିଥିଲେ। ଆଜି ଆଲୋଚନାରେ ଏଇ କଥା ହେଲା ଯେ ଯେଉଁ କାମ ଆମର CM ସ୍ପେଶାଲ କାମର ଯେଉଁ କାମ ସରିଯାଇ ତା'ର ବିଲ୍ ଖୁବ୍ ଶୀଘ୍ର କରିବା ପାଇଁ 15 ଦିନ ଭିତରେ ସମୟ ନେଇଛନ୍ତି, ଏବଂ ଯେଉଁ କାମ ଅନ୍ଗୋଇଂ ଅଛି ତା'ର ନିଷ୍ପତ୍ତି ନେବା ପାଇଁ ମାସେ ସମୟ ମାଗୁଥିଲେ। କିନ୍ତୁ ଆମେ ଗତ ଅଗଷ୍ଟ ମାସରୁ ଏ ବିଷୟରେ ଲିଖିତ ଆକାର ଦେଇଥିଲୁ। ମଝିରେ ଆମର ସରପଞ୍ଚ ଭାଇମାନେ ଏବଂ ଆମର ଜିଲ୍ଲା ପରିଷଦ ସଭ୍ୟମାନେ ବସିଥିଲେ, ସେତେବେଳେ ମଧ୍ୟ ସେ କୌଣସି ନିଷ୍ପତ୍ତି ହେଇନି। ଆଜି ମଧ୍ୟ ତୃତୀୟ ଥର ପାଇଁ ଆମେ ବସୁଛୁ। ତ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ରାଜନୈତିକ ଚାପରେ ଏ କାମ ବନ୍ଦ କରାଯାଇଛି। ଆଇନ ଅନୁସାରେ ଏ କାମ କେମିତି ହେବ, ଯେଉଁମାନେ କାମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପାଖରୁ ଆଣିଥିଲେ ସେମାନେ କାମ କରିବେ, ସେ ଦାବି ଆମର ଅଟଳ ରହିଛି। ଆଜି ଆମର PD ମହୋଦୟ ଆମକୁ ରିକ୍ୱେଷ୍ଟ କରିଥିଲେ ଯେ ଆମର ଷ୍ଟ୍ରାଇକ୍ କଲଅପ୍ କରିବା ପାଇଁ, କିନ୍ତୁ ଆମେ ନିଷ୍ପତ୍ତି ନେଲୁ ଯେ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ, ବାଲେଶ୍ୱରବାସୀଙ୍କ ବିକାଶ ପାଇଁ, ସେହି ମନ୍ଦିର, ସେହି ମସଜିଦ୍, ସେହି କମିଟି, ସେହି କୋଠଗୃହ, ଏଇ ଯେଉଁ ଭାଇମାନେ ଦେଇଥିଲେ ତାଙ୍କ ସ୍ୱାର୍ଥ ପାଇଁ, ତାଙ୍କର ଦୃଢ଼ ମନୋବଳ ପାଇଁ ଆମେ ଷ୍ଟ୍ରାଇକ୍ ଅନ୍ଗୋଇଂ ରହିବ। କାଲିଠାରୁ ଆମେ ଯେଉଁ ଲିଖିତ ଦେଇଥିଲୁ ଯେ ଆମେ ଅନଶନ ବସିବ, କାଲି ସକାଳ 9 ପାଖରୁ ଆମେ ଅନଶନରେ ବସିବୁ, ଯେତେପର୍ଯ୍ୟନ୍ତ ନ୍ୟାୟପୂର୍ଣ୍ଣ ଭାବରେ ଏହାର ସମାଧାନ ହୋଇଛି। ଯେଉଁ ପ୍ରାକ୍ଟିସ୍, ଯେଉଁ ଲ ଏହାକୁ ଗାଇଡ଼ କରୁଛି କାମକୁ, ସେହି ଲ ଅନୁସାରେ କାମ ହେବା ପାଇଁ ଆମେ ଡିମାଣ୍ଡ ମଧ୍ୟ ରଖୁଛୁ। ନା, ପ୍ରଥମତଃ ଆଲୋଚନା ଆମର ବିଫଳ ହେଲା। ପୂର୍ବତନ ସରକାରଙ୍କର 404 ପ୍ରୋଜେକ୍ଟ ଦିଆହେଇଥିଲା ମ୍ୟୁନିସିପାଲିଟି ଏବଂ ପଞ୍ଚାୟତକୁ, ବିଭିନ୍ନ ପ୍ରକାରର ପ୍ରକଳ୍ପ ଥିଲା, ତା ଦେହରେ ମନ୍ଦିର, ମସଜିଦ୍ ଏବଂ କମ୍ୟୁନିଟି ହଲ୍, ଏସବୁ ଡେଭଲପମେଣ୍ଟ ୱାର୍କ ଲୋକଙ୍କ ପାଇଁ ଥିଲା, ଯେଉଁଟାକି ଅଲରେଡ଼ି କାମ ଆରମ୍ଭ ହୋଇଯାଇଥିଲା। ଯେଇମାନେ ଯାଇକି ସେଠି ଫଟୋ ଉଠେଇକି ଆଣିଥିଲେ, କାମ ଆରମ୍ଭ ହୋଇଯାଇଥିଲା। କିନ୍ତୁ ବର୍ତ୍ତମାନର ସରକାର କୌଣସି ପ୍ରକାରର ବନ୍ଦ କରିବା ପାଇଁ ଚିଠି କରିନାହାନ୍ତି, ଯାହାକି ଆଜି PD କହିଲେ ନିଜେ ଯେ ବର୍ତ୍ତମାନ ସରକାର କୌଣସି ଚିଠି କରିନାହାନ୍ତି ବନ୍ଦ କରିବା ପାଇଁ। କିନ୍ତୁ କ'ଣ ପାଇଁ ତାଙ୍କ ଜେଇମାନେ କାମକୁ ବନ୍ଦ କରୁଛନ୍ତି ସେ ବିଷୟରେ ସେ ସମୟ ନେଇଛନ୍ତି, ସେମାନେ ବୁଝିକି ସେ ଟାଇମ୍ ନେଇଛନ୍ତି, ବୁଝିକି ଆମେ କହିବୁ। ତେଣୁ କରିକି ଆମର କଣ୍ଟିନ୍ୟୁ ଚାଲିବ, କାଲି ପାଖରୁ ଅନଶନ, ଆମରଣ ଅନଶନରେ ଆମେ କରିବୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଏମିତି ଧାରଣା ଚାଲିବ ଯେତେ ପର୍ଯ୍ୟନ୍ତ ତା'ର ସମାଧାନ ନ ହେଉଛି। ନବୀନ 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 ନବୀନ।